ମୋର ପ୍ରିୟ ଦେଶବାସୀ ନମସ୍କାର କରୋନାର ଏହି ସମୟରେ ସମଗ୍ର ବିଶ୍ୱ ଅନେକ ପରିବର୍ତ୍ତନ ଦେଇ ଗତି କରୁଛି ଆଜି ଯେତେବେଳେ ଦୁଇ ଗଜର ଦୂରତ୍ୱ ଏକ ନିଶ୍ଚିତ ଆବଶ୍ୟକତା ହୋଇଉଠିଛି ସେତେବେଳେ ଏହି ସଙ୍କଟ ସମୟ ପରିବାର ସଦସ୍ୟମାନଙ୍କୁ ପରସ୍ପର ସହିତ ଯୋଡ଼ିବା ଏବଂ ନିକଟତର କରାଇବାର କାର୍ଯ୍ୟ ମଧ୍ୟ କରିଛି କିନ୍ତୁ ଏତେ ଲମ୍ବା ସମୟ ଧରି ଏକାଠି ରହିବା କିଭଳି ରହିବା ସମୟ କିପରି ବିତାଇବା ପ୍ରତ୍ୟେକ କ୍ଷଣ ଖୁସିରେ କିପରି କଟିବ ଏହାକୁ ନେଇ ଅନେକ ପରିବାରରେ ଅସୁବିଧା ଉପୁଜିଛି ଆଉ ଏହାର କାରଣ ମଧ୍ୟ ଥିଲା ଆମର ଯେଉଁ ପରମ୍ପରା ସବୁ ଥିଲା ତାହା ପରିବାରମାନଙ୍କରେ ଏକ ପ୍ରକାର ସଂସ୍କାର ନଦୀ ରୂପେ ପ୍ରବାହିତ ହେଉଥିଲା ଏବେ ଏହାର ଅଭାବ ଅନୁଭୂତ ହେଲା ଭଳି ଲାଗୁଛି ଏଭଳି ଲାଗୁଛି ଯେ ଅନେକ ପରିବାର ଅଛି ଯେଉଁଠି ଏସବୁକିଛି ସମାପ୍ତ ହୋଇଯାଇଛି ଏବଂ ଏଥିଯୋଗୁଁ ସେହି ଅଭାବ ଥିବା ସତ୍ତ୍ୱେ ଏହି ସଙ୍କଟ ସମୟକୁ ବିତାଇବା ମଧ୍ୟ ସେ ସମସ୍ତ ପରିବାର ପାଇଁ କିଛିଟା କଷ୍ଟସାଧ୍ୟ ହୋଇଗଲା ଏବଂ ସେଥିରେ ମହତ୍ଵପୂର୍ଣ୍ଣ କଥା କ'ଣ ଥିଲା ପ୍ରତ୍ୟେକ ପରିବାରର କେହି ନା କେହି ବୃଦ୍ଧ ବ୍ୟକ୍ତି ବୟସ୍କ ମୁରବୀମାନେ କାହାଣୀମାନ ଶୁଣାଉଥିଲେ ଏବଂ ଘରେ ନୂତନ ପ୍ରେରଣା ନୂତନ ଶକ୍ତି ଭରିଯାଉଥିଲା ଆମେ ନିଶ୍ଚିତ ଭାବେ ଏହା ଅନୁଭବ କରିଥିବା ଯେ ଆମର ପୂର୍ବପୁରୁଷମାନେ ଯେଉଁ ନୀତି ନିୟମର ବିଧାନ କରିଥିଲେ ତାହା ଆଜି ମଧ୍ୟ କେତେ ମହତ୍ଵପୂର୍ଣ୍ଣ ରହିଛି ଏବଂ ଯେବେ ଏହା ନଥାଏ ସେତେବେଳେ କେତେ ଅଭାବ ଅନୁଭୂତ ନ ହୁଏ ସତରେ ଏହିଭଳି ଏକ ବିଷୟ ଯାହାକି ମୁଁ କହୁଛି ତାହା ହେଲା କାହାଣୀ ଶୁଣାଇବାର କଳା ବା ଷ୍ଟୋରି ଟେଲିଂ ବନ୍ଧୁଗଣ କାହାଣୀର ଇତିହାସ ମାନବ ସଭ୍ୟତାର ଇତିହାସ ଭଳି ପୁରୁଣା କୁହାଯାଏ ହ୍ୱେୟାର ଦେର୍ ଇଜ୍ ଏ ସୋଲ୍ ଦେର୍ ଇଜ୍ ଏ ଷ୍ଟୋରି ଯେଉଁଠି ଆତ୍ମା ରହିଛି ସେଇଠି କାହାଣୀ ରହିଛି କାହାଣୀ ଗୁଡ଼ିକ ଲୋକମାନଙ୍କର ରଚନାତ୍ମକ ଏବଂ ସମ୍ବେଦନଶୀଳ ପକ୍ଷ ସମ୍ମୁଖକୁ ଆଣିଥାଏ ତାହା ହିଁ ପ୍ରକଟ ହୋଇଥାଏ କାହାଣୀର ଶକ୍ତିକୁ ଅନୁଭବ କରିବାକୁ ହେଲେ କୌଣସି ମା ନିଜର ଛୋଟ ପିଲାକୁ ଶୁଆଇବା ପାଇଁ ହେଉ ଅଥବା ତାକୁ ଖୁଆଇବା ପାଇଁ ହେଉ ଯେତେବେଳେ କାହାଣୀ ଶୁଣାଉଥାଏ ସେତେବେଳେ ତାହା ଲକ୍ଷ୍ୟ କରନ୍ତୁ ମୁଁ ନିଜ ଜୀବନରେ ଲମ୍ବା ସମୟ ପର୍ଯ୍ୟନ୍ତ ଏକ ପରିବ୍ରାଜକ ରୂପେ ବିତାଇଛି ଘୁରି ବୁଲିବା ଥିଲା ମୋର ଜୀବନ ପ୍ରତ୍ୟେକ ଦିନ ନୂତନ ଗାଁ ନୂତନ ଲୋକ ନୂଆ ପରିବାର କିନ୍ତୁ ଯେତେବେଳେ ମୁଁ କୌଣସି ପରିବାରକୁ ଯାଉଥିଲି ସେତେବେଳେ ପିଲାମାନଙ୍କ ସହିତ ନିଶ୍ଚିତ ଭାବେ କଥା ହେଉଥିଲି ଆଉ ବେଳେବେଳେ ସେମାନଙ୍କୁ କହୁଥିଲି ଯେ ଠିକ୍ ଅଛି ପିଲାଏ ମୋତେ କିଛି କାହାଣୀ ଶୁଣା ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଉଥିଲି ପିଲାମାନେ ମୋତେ କହୁଥିଲି ନାଇଁ ଅଙ୍କଲ କାହାଣୀ ନୁହେଁ ଆମେ ହସ କଥା ଶୁଣାଇବୁ ଏବଂ ମୋତେ ମଧ୍ୟ ସେମାନେ ଏହା କହୁଥିଲେ କି ଅଙ୍କଲ ଆପଣ ମଧ୍ୟ ଆମକୁ ହସ କଥା ଶୁଣାନ୍ତୁ ଅର୍ଥାତ୍ କାହାଣୀ ସହିତ ସେମାନଙ୍କର କୌଣସି ପରିଚୟ ନଥିଲା ପ୍ରାୟତଃ ସେମାନଙ୍କର ଜୀବନ ହସକଥା ମଧ୍ୟରେ ହିଁ ସୀମିତ ଥିଲା ବନ୍ଧୁଗଣ ଭାରତରେ କାହାଣୀ ଶୁଣାଇବାର ଏକ ସମୃଦ୍ଧ ପରମ୍ପରା ରହିଛି ଆମେ ଗର୍ବିତ ଯେ ଆମେ ସେହି ଦେଶର ଅଧିବାସୀ ଯେଉଁଠି ହିତୋପଦେଶ ଏବଂ ପଞ୍ଚତନ୍ତ୍ରର ପରମ୍ପରା ରହିଛି ଯେଉଁଠି କାହାଣୀମାନଙ୍କରେ ପଶୁପକ୍ଷୀ ଏବଂ ପରିମାନଙ୍କର କାଳ୍ପନିକ ଦୁନିଆ ଗଢ଼ାଯାଇଛି ଯେପରିକି ବିବେକ ଏବଂ ବୁଦ୍ଧିମତାର କଥା ସହଜରେ ବୁଝାଯାଇପାରିବ ଆମର ଏଠାରେ କଥା କାହାଣୀର ଏକ ପରମ୍ପରା ରହିଛି ଏହା ଧାର୍ମିକ କାହାଣୀ କଥନର ଏକ ପ୍ରାଚୀନ ପଦ୍ଧତି ଏଥିରେ କତାକାଳକ୍ଷୟମ୍ ମଧ୍ୟ ସାମିଲ ରହିଛି ଆମର ଏଠାରେ ବିଭିନ୍ନ ପ୍ରକାରର ଲୋକକଥା ମଧ୍ୟ ପ୍ରଚଳିତ ତାମିଲନାଡ଼ୁ ଓ କେରଳରେ କାହାଣୀ ଶୁଣାଇବାର ଅତ୍ୟନ୍ତ ରୋଚକ ପଦ୍ଧତି ରହିଛି ଏହାକୁ ୱିଲୁପାଟ କୁହାଯାଏ ଏଥିରେ କାହାଣୀ ଓ ସଙ୍ଗୀତର ଅତ୍ୟନ୍ତ ଆକର୍ଷଣୀୟ ସାମଞ୍ଜସ୍ୟ ରହିଛି ଭାରତରେ କଣ୍ଢେଇ ନାଚର ଏକ ଜୀବନ୍ତ ପରମ୍ପରା ମଧ୍ୟ ରହିଛି ବର୍ତ୍ତମାନ ସମୟରେ ବିଜ୍ଞାନ କଥା ବା ସାଇନ୍ସ ଫିକସନ୍ ସହିତ ଜଡ଼ିତ କାହାଣୀ ଲେଖନ ଏବଂ କଥନର ରୀତି ଲୋକପ୍ରିୟ ହେବାରେ ଲାଗିଛି ମୁଁ ଦେଖୁଛି ଯେ ଅନେକ ଲୋକ କାହାଣୀ କଥନର କଳାକୁ ଆଗକୁ ବଢ଼ାଇବା ନିମନ୍ତେ ପ୍ରଶଂସନୀୟ ଉଦ୍ୟମ କରୁଛନ୍ତି